25 କେତୁଗ୍ରସ୍ତ ସୂର୍ଯ୍ୟପରାଗ, ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି, ରାତିରୁ ଦ୍ୱାରଫିଟା ସାଧାରଣ ଦର୍ଶନ ବନ୍ଦ, ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି, ଏନେଇ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ପରାଗ ପୂର୍ବରୁ ନୀତି ସାରିବା ପାଇଁ 24 ରାତି 12:10 ହେବ ଦ୍ୱାରଫିଟା, ଏହାପରେ 12:25 ଭିତର ଶୋଧ ହୋଇ 12:30 ମଙ୍ଗଳା ଆଳତି ହେବ। ପରେ ଅନ୍ୟ ନୀତିକାନ୍ତି ସରିବା ପରେ ରାତି 2:00 ଦ୍ୱାରପାଳ ପୂଜା ଓ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ରାତି 2:30-3:30 ମଧ୍ୟରେ ସକାଳ ଧୂପ ସରିବ। 4:55 ଭୋଗମଣ୍ଡପ ଶେଷ ହେବ ବୋଲି ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ହୋଇ କୋରା ଭୋଗ ଲାଗିହେବ, ଏହାପରେ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅନ୍ୟପଟେ ପରାଗ ଲାଗୁଥିବାରୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 24 ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ, ଶ୍ୟାମାକାଳୀ ପୂଜା କରିପାରିବେ ଶ୍ରଦ୍ଧାଳୁ। ବଡ଼ବଡ଼ୁଆ ଡାକ ପାଇଁ ମଙ୍ଗୁମଠ ଓ କାକୁଡ଼ିଖାଇଠାରେ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ। 25 ଦିନ ସୂର୍ଯ୍ୟପରାଗ ସଂଘଟିତ ହେବ ଏବଂ ସେଥିପାଇଁ ଆମର 25 ପୂର୍ବ ରାତି ଅର୍ଥାତ୍ 24 ରାତି 12:10 ଦ୍ୱାରପିଠା ନୀତି ଅନୁଷ୍ଠିତ ହୋଇ ଭୋଗମଣ୍ଡପ ଆମର ସକାଳ 4:00 ଭୋର 4:55 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ। ତାପରେ ଗ୍ରହଣ ସ୍ପର୍ଶ ଯେତେବେଳେ ହେବ ଅପରାହ୍ନ 4:56 ଗ୍ରହଣ ମହାସ୍ନାନ ହେଇକି ମହାପ୍ରଭୁଙ୍କର ଅନ୍ୟାନ୍ୟ ଗ୍ରହଣ ନୀତି ସବୁ ସମ୍ପାଦନ ହେବ। 4:56 ପାଖାପାଖି 5 ନୁହେଁ କିନ୍ତୁ 4:56 22 52 ସମୟରେ ହିଁ ଆମର ହାଣ୍ଡି ଛାଡ଼ ବା ଆମର ଦେବତା ନୀତି ଗ୍ରହରେ ଗୃହମାନଙ୍କରେ ଆମେ ଦେବତା ନୀତି ପାକ ତ୍ୟାଗ ପାଗ ରୋଷେଇ ଇତ୍ୟାଦି ସମସ୍ତ କାର୍ଯ୍ୟକୁ ସମାପନ କରିବାକୁ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରୁଛନ୍ତି ସେମାନେ ମଧ୍ୟ ସମସ୍ତ ପୂଜା ବିଧାନ କରିକିରି ହାଣ୍ଡି ଛାଡ଼ ପୂର୍ବରୁ ଆପଣ ହବିଷ୍ୟବଦ୍ଧ ଭୋଜନ କରିବେ। କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ଯୋଗୁଁ 4:55 ଭୋଗମଣ୍ଡପ ଶେଷ ହୋଇ ମହାପ୍ରସାଦ ବାହାରିବ। ଅବଡ଼ା ମହାପ୍ରଭୁଙ୍କୁ ଭୋଗ ଲାଗି ହେବା ପରେ କୌଣସି ଛୁଆଁ ରହିବ ନାହିଁ। ଶ୍ରଦ୍ଧାଳୁମାନେ ମହାପ୍ରସାଦ ସେବନ କରିପାରିବେ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ନାରାୟଣ ମହାସୁଆର। ସମସ୍ତ ମହାପ୍ରସାଦକୁ ପରାଗ ପୂର୍ବରୁ ଭୋଗ କରିବା ପାଇଁ ଚେଷ୍ଟା କରାଯିବ। ଅନ୍ୟପଟେ ଗ୍ରହଣ ସ୍ପର୍ଶ ପରେ ମହାପ୍ରସାଦକୁ ଭକ୍ତଙ୍କ ସେବନ ପାଇଁ ସଂରକ୍ଷିତ ରଖିବାକୁ ଶାସ୍ତ୍ର ବିରୋଧୀ କହିଛନ୍ତି ଜ୍ୟୋତିର୍ବେଦ ହରିଶଙ୍କର ମିଶ୍ର। 4:55 ଆମର ଭୋଗମଣ୍ଡପ ସରିବାର ବ୍ୟବସ୍ଥା ହେଇଛି, ସେହି ଅନୁସାରେ ଆମର ନୀତିକାନ୍ତି ଆମର ବ୍ୟବସ୍ଥା ହେଇଛି। ଭୋଗ ବାହାରି ସାରିଲା ପରେ ସମସ୍ତେ ପ୍ରସାଦ ପାଇବେ। ପାକ ତ୍ୟାଗ ହେଇଥିଲେ ମଧ୍ୟ ବି ମହାପ୍ରସାଦ ପାଇବାର ମହାପ୍ରସାଦରେ କୌଣସି ଏକୁ ନାହିଁ, ମହାପ୍ରସାଦ ସମସ୍ତେ ପାଇପାରିବେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାକଦ୍ରବ୍ୟ ରହିବ ତା ମାରା ହେବନି ବୋଲି ଯେଉଁ କୁହାଯାଇଛି ସ୍ୱତଃ ତା ମାରା ହେଇଯିବ। ଗ୍ରହଣ ଲାଗିଲା ମାନେ ପ୍ରତ୍ୟେକ ପାକଦ୍ରବ୍ୟ ସ୍ୱତଃ ମାରା ହେଇଯାଏ, ସେଥିପାଇଁ ତାକୁ ମାରା ହେବନି, ସେଥିପାଇଁ ଯତ୍ନ ନିଆଯିବ, ଏହା ଏକ ଠିକ୍ ଶବ୍ଦ ନୁହଁ। ପରାଗ ପୂର୍ବରୁ ନୀତି ସାରିବାକୁ ରାତିରୁ ହେବ ଦ୍ୱାରପିଟା, ତେବେ ଗ୍ରହଣ ନୀତି ପରେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସଞ୍ଜୀବଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆସ୍ତୋଷ, ଅର୍ଗସ୍ ନ୍ୟୁଜ୍।